କେନୁ ଆସିଛ? ଦଶପୁରରୁ ଆଇଛୁ ଆମେ। ଦଶପୁର କେତେବେଳେ ଆସିଲ ମନ୍ଦିର ଏଇଟା? ଏଟା କାଲି ସନ୍ଧ୍ୟାରେ ଆସିଥିଲୁ। ଆଚ୍ଛା ପାଣି କେତେବେଳେ ଢାଳିଲ? ଏଟା 2ଟାରେ। ରାତି? ହଁ ରାତିରେ। ବୋଲେ ବୋଲମଟା କେତେ ପାଳି ହେଲା ଯାଉଛ ଏଟା? ଏଟା 4 ପାଳି ହେଲା ଆଉ। କେତେ ବର୍ଷ ହେଲାନ ତମର ବୋଲମ? ମୁଇଁ ତ କହିନି ପାରେ ଆଉ ବହୁତ ବର୍ଷ ହେଲା ନା ମାନେ କେତେ ବର୍ଷ ହେଲାନ ଯେ ରୁକୁଛୁ ଆଉ। ଠିକ୍ ହେ। ଶ୍ରାବଣ ମାସରେ ମନସ୍କାମନା କଲେ ସବୁ ପୂର୍ଣ୍ଣ ହଉଛେ ତ? ହଁ ଠିକ୍ ଅଛି ଭଗବାନ ତ ସେଟା ଆଉ। କେନ୍ ମନ୍ଦିର ଏଟା? ଏଟା ଚାରିଶମ୍ଭୁ ବୌଦ୍ଧ। ବୌଦ୍ଧ ଡିଷ୍ଟ୍ରିକ୍ଟ? ହଁ ବୌଦ୍ଧ ଡିଷ୍ଟ୍ରିକ୍ଟ। ଚାଲ ଆଗକେ ଦେଖମା। କେତେ ଭିଡ଼ ଅଛେ ମନ୍ଦିରଟା ଦେଖ। बाहर साइड पार्क बुलाबुली कहले बढ़िया है पूरा। भैरव मंदिर
এটা হচ্ছে মন্দির ফ্রন্ট পেজ।